ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ସଣ୍ଡେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ପାଗଟା ଏତେ ସୁନ୍ଦର ଦେଇଛି ଦେଖିକି ଆମେ ଡିସାଇଡ଼୍ କଲୁ ଟିକେ ଚାଲିବାକୁ ଯିବା ପାର୍କକୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାର୍କ। ଟିକେ ଖରା ବି ପଡ଼ିଛି ହାଲକା ହାଲକା। ତ ଚାଲି ବୁଲିକି, ଭିଡ଼ିଓ ବନେଇକି ଆମେ ପୁରା ଥକି ଯାଇଥିଲୁ, ଭୋକ ବି ଲାଗୁଥିଲା। ତ ଆମେ ଦୌଡ଼ିକି ଗଲୁ ଖାଇବା ପାଇଁ। କ'ଣ ଖାଇଲୁ? ମିସଲ ପାଓ ଆଉ ବଡ଼ା ପାଓ। ଖାଇଲା ପରେ ଆମେ ଗଲୁ ପରିବା ମାର୍କେଟ। ପରିବା ମାର୍କେଟରେ ବି ଗଣପତି ସ୍ଥାପନା ହେଇଥିଲା। ସେଠି ଟିକେ ଦର୍ଶନ କରିକି, ପରିବା କିଣିକି ଆମେ ଫେରିଲା ସମୟରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ଯେଉଁଥିପାଇଁ କି ଆମକୁ ଟିକେ ଠିଆ ହେଇକି ୱେଟ୍ କରିବାକୁ ପଡ଼ିଲା। ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ ବି କାଢ଼ିଦେଲି। ଘରେ ଆସିକି ମୁଁ ପରିବା, ଫଳ ସବୁ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି, କାହିଁକିନା ଏମିତି ଡାଇରେକ୍ଟ ରଖିଲେ ପଚିଯାଏ, ଯେହେତୁ ବର୍ଷା ହେଉଛି। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଇକି ଆମେ ବାହାରିଲୁ ୟାଙ୍କର ସାଙ୍ଗ ଘରକୁ। ସେଠି ଆମେ ଡିନର ବି କଲୁ, ପାଓ ଭାଜି, ଯୋଉଟା ମୁଁ ସୁଟ୍ କରିବାକୁ ଭୁଲି ବି ଯାଇଛି। ସେଠୁ ମୋତେ ମିଳିଲା ଗୋଟେ ଶାଢ଼ୀ, ଯୋଉଟାକି ବାହାଘର ପରେ ମୁଁ ତାଙ୍କ ଘରକୁ ପ୍ରଥମ ଥର ଯାଉଛି ବୋଲି ସେମାନେ ମୋତେ ଦେଇଥିଲେ। ଏମିତି ଆମର ସଣ୍ଡେ ସମାପ୍ତ ହେଲା। ଏବେ ରହୁଛି, ବାଏ।